ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଦଳର କ୍ରମାଗତ ଚତୁର୍ଥ ପରାଜୟ। ଜୟ ଜଗନ୍ନାଥ ବନ୍ଧୁଗଣ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳ ସରିଛି। ଏହି ଟେଷ୍ଟ ମ୍ୟାଚ୍ ପିଙ୍କ ବଲ୍ରେ ଖେଳାଯାଇଥିଲା। ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତାହେଲେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହି ଦ୍ୱିତୀୟ ମ୍ୟାଚ୍ ଡିସେମ୍ବର 6ରୁ ଆରମ୍ଭ ହୋଇ ଡିସେମ୍ବର 8ରେ ସମାପ୍ତ ହୋଇଛି। ମାତ୍ର 3 ଦିନରେ ସମାପ୍ତ ହୋଇଛି ଏହି ମ୍ୟାଚ୍ରେ ଭାରତ ଦଳ ପ୍ରଥମେ ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 180 ରନ୍ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ ତାର ପ୍ରଥମ ପାଳିରେ ସମସ୍ତ ୱିକେଟ୍ ହରାଇ 337 ରନ୍ କରିଥିଲା। ଅଷ୍ଟ୍ରେଲିଆ ଦଳର ଖେଳାଳି ଟ୍ରାଭିସ୍ ହେଡ୍ ପ୍ରଥମ ପାଳିରେ 140 ରନ୍ କରିଥିଲେ। ତାଙ୍କ ସହିତ ଲାବୁସେନ୍ 64 ରନ୍ କରିଥିଲେ। ଏହି ପ୍ରଥମ ପାଳିରେ ଅଷ୍ଟ୍ରେଲିଆ ଦଳ 157 ରନ୍ରେ ଆଗୁଆ ରହିଥିଲା। ଏହାପରେ ଭାରତ ଦଳ ତାର ଦ୍ୱିତୀୟ ପାଳି ଖେଳିବା ଆରମ୍ଭ କରିଥିଲା, କିନ୍ତୁ ଭାରତ ଦଳର କୌଣସି ଖେଳାଳି ଅଧିକା ସମୟ ପଡ଼ିଆରେ ରହିପାରିନଥିଲେ, ଯାହାଫଳରେ ଭାରତ ଦଳ ଦ୍ୱିତୀୟ ପାଳିରେ ସମସ୍ତ ୱିକେଟ୍ ହରାଇ 175 ରନ୍ କରିଥିଲା। ନୀତିଶ ରେଡ୍ଡି ସର୍ବାଧିକ 42 ରନ୍ କରିଥିଲେ। ଦଳର ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଏହି ମ୍ୟାଚ୍ରେ 2 ଅଙ୍କ ରନ୍ କରିପାରି ନାହାନ୍ତି, ଯାହାଫଳରେ ଭାରତ ଦଳ ଦ୍ୱିତୀୟ ପାଳିରେ 19 ରନ୍ର ବିଜୟ ଲକ୍ଷ୍ୟ ଅଷ୍ଟ୍ରେଲିଆ ଦଳକୁ ଦେଇଥିଲା। ଏହାପରେ ଅଷ୍ଟ୍ରେଲିଆ ଦଳ ତାର ଦ୍ୱିତୀୟ ପାଳିରେ କୌଣସି ୱିକେଟ୍ ନ ହରାଇ 3 ଓଭର 2ଟି ବଲ୍ରେ 19 ରନ୍ କରି 10 ୱିକେଟ୍ରେ ଭାରତ ଦଳକୁ ପରାସ୍ତ କରିଛି। ଏହି ପରାଜୟ ସହିତ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଦଳ କ୍ରମାଗତ ଚତୁର୍ଥ ଥର ପରାଜୟ ହୋଇଛି। ଏହି ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ 10 ୱିକେଟ୍ରେ ବିଜୟୀ ହେବା ସହିତ ଏହି ସିରିଜ୍ 1-1ରେ ରହିଛି।